ହ୍ୟାଲୋ ଫ୍ରେଣ୍ଡସ୍, ସାହୁ କିଚେନରେ ଆପଣଙ୍କୁ ସ୍ୱାଗତ। First of all, wish you a happy Raja to all of my viewers. ମୁଁ ଆଜି ଆପଣଙ୍କ ପାଇଁ ଏକ ଗୋଟେ ରଜ ସ୍ପେଶାଲ ପୋଡ଼ ପିଠା ପ୍ରସ୍ତୁତ କରିବି। ଆସନ୍ତୁ, ଆମେ ପ୍ରସ୍ତୁତ କରିବା ପୋଡ଼ ପିଠା। ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ପୋଡ଼ ପିଠା। ପୋଡ଼ ପିଠା ପାଇଁ ଫାଷ୍ଟ ଆମେ କଡ଼େଇ ବସାଇବା। ଏବେ କଡ଼େଇ ଆମର ବସି ଗରମ ହେଇଗଲା। ଏଥିରେ ଆମେ କିଛି ଘିଅ ଆଡ଼୍ କରିବା। ଅଳ୍ପ ଘିଅ ଦେଇକି ସେଥିରେ ଆମର ଡ୍ରାଇ ଫ୍ରୁଟ୍ସ, ଯେଉଁଗୁଡ଼ାକି ଆମର କାଜୁ, କିସମିସ୍ ଆଉ ଆଲମଣ୍ଡ, ଏଇ ଟାଇପ୍ର କିଛି ଡ୍ରାଇ ଫ୍ରୁଟ୍ ନେବା। ତାକୁ ଟିକେ ହାଲକା ଗରମ କରିବା। ଟିକେ ଗରମ କଲା ପରେ ଟିକେ ଉପର ତଳ କରିକି ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଗରମ କରିବା ପରେ, ଟିକେ ଗରମ ହେଇଗଲେ ଗ୍ୟାସ୍କୁ ଅଫ୍ କରିଦେବା। ଏଟାକୁ ଗୋଟେ ପାତ୍ରରେ କାଢ଼ି ନେବା। ତାପରେ ଆମେ କିଛି ଖଡ଼ା, ଯେମିତିକି ଗୁଜୁରାତି, କାଲି ମିର୍ଚି କିଛି ନେଇକି ତାକୁ ପାଉଡ଼ର ବନେଇଦେଲେ ଏବେ। ତାପରେ ଏଟାକୁ ଆମେ ଗୋଟେ ସାଇଡ଼ରେ ରଖିବା। ଏବେ ଆମେ 24 ଘଣ୍ଟା ପୂର୍ବରୁ ବିରି, ଧଳା ବିରି ଆଉ ଗୋଟେ 300 ଗ୍ରାମର ଅରୁଆ ଚାଉଳକୁ ଭେଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଏଥିରେ ଆମେ କିଛି ଲୁଣ ପକାଇଥିଲେ ସ୍ୱାଦ ଅନୁସାରେ ଆଉ ଏଥିରେ ଟିକେ ସୋଢ଼ା ପକାଇଥିଲେ। ତ ଆମେ ୟାକୁ ରଖିଥିଲେ। ଏଥିରେ ଆମେ ଏବେ ଗୁଡ଼କୁ 200ରୁ 300 ଗ୍ରାମ ଗୁଡ଼ ଆମେ ନେଇଛୁ। ଏଟାକୁ ଆମେ ଏବେ ଆଡ଼୍ କରିବା। ଗୁଡ଼କୁ ଆମେ ଆଗରୁ ଗୁଣ୍ଡ କରିଦେଇଛନ୍ତି ପେଶିକି। ତ ଏଟାକୁ ଆମେ ଆଡ଼୍ କରିବା ଭଲସେ। ଏଥିରେ ଆଡ଼୍ ହେଲା ପରେ ତାକୁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲସେ ମିକ୍ସ କରିବା। ଆମର ଯେଉଁ ବ୍ୟାଟର୍, ସେଇଟା ଟିକେ ଥିକ୍ ହେଇକି ଅଛି। ଗୁଡ଼ ମିଶାଇଲା ପରେ ଟିକେ ସେ ଗୁଡ଼ର ଯେଉଁ ମତଲବ ଟିକେ ପାଣି ଭାଗ ଆସିବ, ଯାହାଦ୍ୱାରା କି ସେଇଟା ଟିକେ ପାଣି ହେଇଯିବ। ତାପରେ ଏଥିରେ ଟିକେ ସ୍ଲାଇଟ୍ ଟିକେ ଲୁଣ ପକାଇବା। ତାପରେ ଭଲସେ ସେ ମିକ୍ସ କରିବା। ଉପର ତଳ କରିକି ଭଲସେ ମିକ୍ସ କରିବା। ଏବେ ଆମର ଗୁଡ଼ ଟିକେ ଟିକେ ଦେଖାହେଉଛି ଏବେ ମିକ୍ସ କରିବା ଦ୍ୱାରା। ତାପରେ ଆମେ ଗୋଟେ ଅଧ କିଲୋ କ୍ଷୀରରେ ଛେନା ପ୍ରସ୍ତୁତ କରିକି ରଖିଥିଲେ ଆଗରୁ। ଏଟାକୁ ଆମେ ଗୋଟେ 100 ଗ୍ରାମ ପାଖାପାଖି ଛେନା ହେବ, ଏଟାକୁ ଆଡ଼୍ କରିବା। ଏବେ ଛେନା ଆଡ଼୍ କରିଦେଲେ। ତାପରେ ଟିକେ ମିକ୍ସ କରିବା। ଛେନା ଯେଉଁଟାକି ରହିବ, ସେଟା ପୁରା ମିକ୍ସ ହେବନି। ଯେମିତିକି ଆମେ ମିକ୍ସରରେ ମିକ୍ସ କଲା ପରେ ଯେମିତି ମିଶେ, ସେଇ ଟାଇପ୍ର ନୁହଁ, ଖଣ୍ଡ ଖଣ୍ଡ ରହିବ। ଖଣ୍ଡ ଖଣ୍ଡ ରହିଲେ ସ୍ୱାଦଟା ଆକ୍ଚୁଆଲି ବହୁତ ଭଲ ଲାଗିବ ପିଠାର। ପୋଡ଼ ପିଠା ଯେଉଁଟା କରିବା, ତାର ସ୍ୱାଦଟା ବହୁତ ଭଲ ଲାଗିବ। ତାପରେ ଓକେ, ଏବେ ଭଲସେ ମିକ୍ସ କରିବା ଟିକେ। ଏଇଟାକୁ ଆମେ ଭଲସେ ମିକ୍ସ କରିବା। ଟିକେ ଟିକେ ମଝିରେ ଦେଖିବା ଉଠାଇକି। ତାପରେ ଏଥିରେ ଆମେ ଯେଉଁ ନଡ଼ିଆକୁ ଚିପ୍ସ ଚପ୍ସ କରିକି ରଖିଥିଲେ, ସେଟାକୁ ଆମେ ଏବେ ଆଡ଼୍ କରିବା। ଗୋଟେ ଫାଳେ ନଡ଼ିଆ ଆମେ ନେଇଛୁ। ଗୋଟେ ବଡ଼ ନଡ଼ିଆର ଫାଳେ ନଡ଼ିଆକୁ ଚପ୍ସ କରି ରଖିଥିଲେ, ଏଟାକୁ ଆମେ ଆଡ଼୍ କରିବା। ଅଳ୍ପ କିଛି ନଡ଼ିଆ ରଖିବା, ଯାହାକି ଆମେ ପଛରେ ଉପରେ ସେଇଟା ଦେବା। ଏଇଟା ଭଲସେ ମିକ୍ସ କରିବା। ନଡ଼ିଆ ପକାଇଲା ପରେ, ମିକ୍ସ କଲା ପରେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ଆଗରୁ ଇଲାଇଚି ଆଉ ଆମର ଯେଉଁ କାଲି ମିର୍ଚି, ତାକୁ ପକାଇଦେବା। ସେ ପାଉଡ଼ରକୁ ପକାଇଲା ପରେ ତାକୁ ଭଲସେ ମିକ୍ସ କରିବା। ଏବେ ଏଥିରେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ ରଖିଥିଲେ, ଘିଅରେ ଫ୍ରାଏ କରିକି ଟିକେ ରଖିଥିଲେ, ଛୋଟ ଛୋଟ କରିଦେଇଛନ୍ତି ସବୁ ଗୁଡ଼ାକ। ଏବେ ଏଥିରେ କିଛି ଡ୍ରାଇ ଫ୍ରୁଟ୍ ଆଡ଼୍ କରିବା। ତ ଆଡ଼୍ କଲା ପରେ ତାକୁ ଟିକେ ମିକ୍ସ କରିବା ପୁଣି। ଓକେ, ମିକ୍ସ କରିକି କରି ଚାଲିବା, ଯାହାଦ୍ୱାରା କି ଭଲସେ ମିକ୍ସ ହେଇଯିବ ସେଇଟା। ତାପରେ ଆମର ମିକ୍ସଟା ଭଲସେ ହେଇଗଲା ପରେ ଏବେ ଆମେ ଗୋଟେ ପାତ୍ର ନେଇଛନ୍ତି। ଷ୍ଟିଲ୍ କିମ୍ବା ପ୍ରେସର କୁକର୍ ନେଇପାରନ୍ତି ଆପଣ। ଏଠି ମୁଁ ଗୋଟେ ପାତ୍ର ନେଇଛି। ଏଥିରେ ଆମେ ଯେଉଁ ଖଲିପତ୍ର, ତାର ପତ୍ରଟାକୁ ଆମେ ଗୋଟେ ପତ୍ର ଦେବା। ଦେଇକି ଏଥିରେ ଆମେ ବଢ଼ିଆ ସେ ସେଟ୍ କରିବା। ତାପରେ ତା ଉପର ଅଂଶ ଯେଉଁଗୁଡ଼ାକ ରହିବ, ସେଗୁଡ଼ାକୁ ଆମେ କାଟିଦେବା। କଇଁଚି ସାହାଯ୍ୟରେ କାଟିଦେବା, ସାଇଜ୍ କରିଦେବା। ଆପଣ ଏ ଜାଗାରେ କୁକର୍ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଆମେ ଆଡ଼୍ କରିବା। ଭଲସେ କାଟିକି ସାଇଜ୍ କରିଦେବା। ତାପରେ ଏବେ ଆମେ କ'ଣ କରିବା? ଏଥିରେ ଆମେ କିଛି ବଢ଼ିଆ ସେ ସାଇଜ୍ କରିଦେବା। ଏବେ ତାକୁ ଠିକ୍ସେ ସେଟ୍ କରିଦେବା। ତାପରେ ଏଥିରେ ଆମେ କିଛି ଘିଅ ଆଡ଼୍ କରିବା। ଘିଅ ଗୋଟେ ପାଖାପାଖି 30 ଗ୍ରାମ, 30ରୁ 40 ଗ୍ରାମ ଘିଅ ଆଡ଼୍ କରିବା ଭଲସେ। ଘିଅ ଯେଉଁଟା ହେବ, ଯେଉଁଟାକି ଆମେ ତଳ ଯେଉଁ ବେସ୍ଟା ସେଟା ଅଧିକ ପୋଡ଼ିବ ନାହିଁ ଆଉ ଭଲସେ ମତଲବ ସ୍ପଞ୍ଜି ହେବ। ଘିଅଟାକୁ ପକାଇଲା ପରେ ଆମେ ହାତରେ ଭଲସେ ପତ୍ରର ସବୁଆଡ଼େ ଲଗାଇଦେବା, ସବୁ ଉପର ତଳ କରିକି ସାଇଡ଼୍ରେ ସବୁ ଜାଗାରେ କରିକି ଲଗାଇଦେବା। ଘିଅଟାକୁ ଟିକେ ସ୍ପ୍ରେଡ଼ କରିଦେବା। ସ୍ପ୍ରେଡ଼ କରିଦେଲେ ଏବେ ଏଥିରେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ଏଟାକୁ ବ୍ୟାଟରଟାକୁ ଆଡ଼୍ କରିବା ଏଥିରେ। ବ୍ୟାଟର ଆଡ଼୍ କରିବା। ଏବେ ବ୍ୟାଟର ଆଡ଼୍ କଲା ବେଳେ ସବୁ ଗୁଡ଼ାକୁ ଭଲସେ ଆମ ଯେଉଁ କୁକର୍ର ବ୍ୟାଟରଟା ରଖିଥିଲେ ସେଟା ଆଡ଼୍ କରିବା। ହଁ, ଓକେ, ଠିକ୍ ଅଛି। ଏବେ ବ୍ୟାଟର ଆଡ଼୍ କରିଦେଲେ। ଏବେ ୟାକୁ କ'ଣ କରିବା, ଯେଉଁ ଅଳ୍ପ ନଡ଼ିଆ ଆମେ ରଖିଥିଲେ, ଚପ୍ ନଡ଼ିଆ କୋରୁଅ, ସେଟାକୁ ଆମେ ପକାଇବା ଉପରେ। ଏଇଟା ଆମେ ପକାଇବା ଉପରେ। ତାପରେ ନଡ଼ିଆଟା ଯାହା ବି ଅଳ୍ପ ରଖିଥିଲେ ସେଗୁଡ଼ାକ ସବୁ ପୁରା ପକାଇଦେବା। ତାପରେ ଗୋଟେ ଛୋଟ ଚାମଚ ସାହାଯ୍ୟରେ ତାକୁ ସାଇଜ୍ କରିଦେବା। ସବୁଆଡ଼େ ନଡ଼ିଆଟା ମାନେ ଭଲସେ ଫେଲିକି ରହିବା ଦରକାର, ନଡ଼ିଆଟା ସବୁଆଡ଼େ। ଆମେ ଏଇଟା ଏବେ ଦେଖୁଛନ୍ତି ଅଧା ପାଖାପାଖି ଅଛି, କିନ୍ତୁ ଏଇଟା ହେଲା ପରେ ଫୁଲିଯିବ। ଆଚ୍ଛା, ଆଉ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ରଖିଥିଲେ ସେଗୁଡ଼ାକ ବି ଆ ଉପରେ ସବୁ ପକାଇଦେବା। ଏବେ ଡ୍ରାଇ ଫ୍ରୁଟ୍ ଗୁଡ଼ାକ ଭଲସେ ପକାଇଦେବା। ତ ଡ୍ରାଇ ଫ୍ରୁଟ୍ ଯେଉଁଟା ସେଟା ଆକ୍ଚୁଆଲି ପୁରା ଭିତରକୁ ଯିବନି, ସେଟା ଉପରେ ସବୁ ରହିବ। ଯେତେବେଳେ ଆମେ ଫୁଲିଯିବ ପିଠାଟା ସେଟା ଉପରକୁ ପଳେଇ ଆସିବ, ଭଲସେ ଦେଖାହେବ। ଓକେ, ଏଥିରେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଧିମେ ରଖିବା, ଅଳ୍ପ ଫ୍ଲେମ୍ ରଖିବା, ଲୋ ରଖିବା। ଏବେ ଏଇଟାକୁ ଆମେ ବସାଇଦେବା। ଠିକ୍ ଅଛି, ଏଟାକୁ ଟିକେ ଭଲସେ ସାଇଜ୍ କରିଦେବା। କରିଦେଇକି ୟା ଉପରେ ଗୋଟେ କଭର୍ ଦେଇଦେବା। କଭର୍ର ମନେ ରଖିଥିବେ ଆପଣ, ଏଠି କଭର୍ରେ ଯେଉଁ କଭର୍ ବି ଦେବେ ଆପଣ, ସେ କଭର୍ ଉପର ଯେଉଁ ପୋଜିସନ୍ ତିନିଟା ଦେଖନ୍ତୁ, ଏଠି ଛୋଟ ହୋଲ୍ ଅଛି, ଯେଉଁଥିରେ କି ଷ୍ଟିମ୍ ଭିତରେ ଯେଉଁ ଯେତେବେଳେ ସିଝିବ ତାର ଷ୍ଟିମ୍ ଗୁଡ଼ାକ ବାହାରକୁ ଆସିବ। ଓକେ, ତ ମଝିରେ ମଝିରେ ଟିକେ ଦେଖୁଥିବା, ଚେକ୍ କରୁଥିବା ହେଇଗଲାଣି କି ନାହିଁ। ଓକେ, ଏବେ ପୁରା ଭଲସେ ଫାଇନାଲି ଦେଖିବା। ହଁ, ଏବେ ଆମର ବଢ଼ିଆ ସେ ସିଝିଗଲାଣି। ଆମେ ଦେଖନ୍ତୁ, ଆମେ ପୂରେଇକି ଦେଖୁଛନ୍ତି, ବହୁତ ବଢ଼ିଆ ସେ ସିଝିଗଲାଣି। ଦେଖନ୍ତୁ, ଏଥିରେ ଜମା ବି ଲାଗୁନି ଛୁରୀରେ। ତ ଆଣ ବଢ଼ିଆ ସେ ସିଝି ଯାଇଛି। ଏବେ ଏହାକୁ ଆମେ ଓପନ୍ କରିବା, ଟିକେ ଛାଡ଼ିବା 15-20 ମିନିଟ୍। ଏବେ ଏବେ ଗୋଟେ ଥାଳିରେ କାଢ଼ିଲେ, କାଢ଼ିକି ତାକୁ ତାର ଯେଉଁ ଉଲଟେଇ ଦେବା। ଉଲଟେଇକି ତାର ଯେଉଁ ପଛ ଅଂଶରେ ଯେଉଁ ପତ୍ର ଗୁଡ଼ାକ ଥିବ ସେଟା ଟିକେ ହାଲକା ପୋଡ଼ି ଯାଇଥିବ।